ଜୟ ଜଗନ୍ନାଥ। ଆଜିକାଲି ସମାଜରେ ଅନେକ ମାତ୍ରାରେ ପରିବାରରେ ପାରିବାରିକ କଳହ ଦେଖାଯାଉଛି। ଏହା ବିଭିନ୍ନ କାରଣ ଯୋଗୁଁ ଘଟୁଛି, କିନ୍ତୁ ଆମେ ଭାବୁ ଏହା କେବଳ ଅର୍ଥ ଯୋଗୁଁ ଘଟୁଛି। ନା, ଏହା ଧନୀ ଘରେ ଘଟୁଛି, ଏପରିକି ଗରିବ ଘରେ ବି ଦେଖାଯାଉଛି। ଏ କଳହ ଏଭଳି ଅବସ୍ଥା ରୂପ ନେଉଛି ଯାହାକି ଛାଡ଼ପତ୍ର ପର୍ଯ୍ୟନ୍ତ କଥା ଚାଲିଯାଉଛି। ମୋ ମତରେ ପରିବାରରେ ପତି ପତ୍ନୀଙ୍କ ମଧ୍ୟରେ ମତାନ୍ତର ଦେଖାଯାଏ, କିନ୍ତୁ ତା ଅର୍ଥ ନୁହେଁ ଯେ ମନରେ ଅନ୍ତର ଘଟୁ। ଆମ ହିନ୍ଦୁ ଧର୍ମ ଅନୁଯାୟୀ ଏ ବିବାହ କେବେ ବାଲିଖେଳ ହୋଇନଥାଏ, ବରଂ ଏ ହୋଇଥାଏ ଦୁଇଟି ଆତ୍ମାର ଅପୂର୍ବ ମିଳନ। ସର୍ବୋପରି ମନୁଷ୍ୟ ହେଉଛି ଶ୍ରେଷ୍ଠ ଜୀବ, କାରଣ ଆମ ଭିତରେ ବିବେକ ରୂପୀ ସତ୍ଜ୍ଞାନ ରହିଛି। ତେବେ ଏ ସତ୍ଜ୍ଞାନ କ'ଣ କେବେ ନିର୍ଦ୍ଦେଶ କରିବ ଆମକୁ ପରସ୍ପର ଠାରୁ ଅଲଗା ହେବା ପାଇଁ? ନା, ତେଣୁ ଆମ ଭିତରେ ଏକ ଉତ୍ତମ ବୁଝାମଣା ରହିବା ଉଚିତ। ପତି ଯଦି କୌଣସି କାରଣରୁ କୁପଥରେ ଯାଉଛନ୍ତି, ତେବେ ପତ୍ନୀର ଧର୍ମ ହେଉଛି ତାଙ୍କୁ ସେହି ଅସତ୍ ପଥରୁ ଦୂରେଇ ଆଣିବା, କିନ୍ତୁ ତା ଅର୍ଥ ନୁହେଁ ଯେ ତାଙ୍କୁ ଆମେ ଛାଡ଼ି ଚାଲିଯିବା। ସର୍ବୋପରି ଆମେ ଲକ୍ଷ୍ୟ ରଖିବା ଉଚିତ, ଆମ ଦେଶ ଏକ ଆଧ୍ୟାତ୍ମିକ ଦେଶ। ଏ ଦେଶ ସବୁବେଳେ ଶିକ୍ଷା ଦେଇଛି ଜଣେ ନାରୀ ତାଙ୍କ ମୃତ ସ୍ୱାମୀଙ୍କର ଆତ୍ମାକୁ କିଭଳି ଯମରାଜଙ୍କ ହାତରୁ ଛଡ଼ାଇ ଆଣିପାରୁଛନ୍ତି। ତେବେ ଏହା କ'ଣ ଆମ ପାଇଁ ଗୌରବର କଥା ନୁହେଁ? ଏଥିରୁ ଆମେ ବୁଝି ରଖିବା ଉଚିତ, ଏ ନାରୀ କେବେ ଅବଳା, ଦୁର୍ବଳା କିମ୍ବା ଜ୍ଞାନହୀନା ହୋଇନଥାଏ। ଏ ହୋଇଥାଏ ସମାଜ ପାଇଁ ଶ୍ରେଷ୍ଠ ମାର୍ଗଦର୍ଶିକା। ଆଶା କରୁଛି এই ପୂର୍ଣ୍ଣ ଭିଡ଼ିଓଟିକୁ ଆପଣ ମାନେ ସମସ୍ତେ ଦେଖନ୍ତୁ ଏବଂ ଏହା ଉପରେ ମତାମତ ଦିଅନ୍ତୁ। ଆପଣଙ୍କ ଆଶାରେ ରହିଲି। ରହୁଛି, ନମସ୍କାର।